Hi guys, welcome to my new vlog. ଆଜି ଆମେ ଆସିଛୁ ମା ମେଣ୍ଟାକାନି ମନ୍ଦିର, ସୋନପୁର ଡିଷ୍ଟ୍ରିକ୍ଟ। ବହୁତ ଦୂରରୁ ଆସିଛୁ ଆମେ। ଝାରସୁଗୁଡ଼ା ବଡ଼ମାଲରେ ରହୁଥିଲୁ। ବହୁତ ଦୂରରୁ, ବର୍ଷା ଦିନ ଆଜି ଆମେ ଯାଉଛୁ ବୁଲିବା ଲାଗି। ଏବେ ଆସି ଟିକେ ବହୁତ ଜୋର ବର୍ଷା, ଦୋକାନରେ ଆମେ ଟିକେ ଚାହା ଫାହା ପିଇଲୁ, ମୋର ମିସେସ୍ ଆଉ ମୁଁ ଆଉ ମୋର ଭାଇ ପିଙ୍କୁ। ଏବେ ଆମେ ବାହାରି ଗଲୁ, ଜଷ୍ଟ ମେଣ୍ଟାକାନି ଗେଟ୍ରେ ଏବେ ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ଜଙ୍ଗଲ। ବହୁତ ଡର ବି ଲାଗିଲା ଆଉ ବହୁତ ଡର ଲାଗିଲା। ହାତୀ, ବହୁତ ହାତୀ ମାନେ ସେ ଜଙ୍ଗଲରେ ବାସ ବସା କରନ୍ତି, ଲେଖା ବି ହେଇଛି। ଆଉ ବହୁତ ନିଛାଟିଆ ରାସ୍ତା। ମା ମେଣ୍ଟକାନି ବହୁତ ବଢ଼ିଆ ପ୍ଲେସ୍। ଆମେ ଆସିଛୁ ବୁଲିବାକୁ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଏଇଠି ଭୋଗ କିଣିବାକୁ ଆସିଛୁ, ଭୋଗ ବି କିଣିବୁ। ଆପଣମାନେ ବି ଦେଖ, ଏନ୍ଜୟ କର। ଆମେ ବି ଆସିଛୁ, ବହୁତ ଦିନର ମାନେ ମାନସିକ ଆଜି ପୂର୍ଣ୍ଣ ହେବା ପାଇଁ ଯାଉଛି। ବହୁତ ଦୂର। ପ୍ରକୃତରେ ଆମ ଘର କେନ୍ଦ୍ରାପଡ଼ା। ଆମେ ଏଇଠି ଜବ୍ କରୁଛୁ। ଏଇଠି ମୋ ମିସେସ୍ର, ମୋର ଆଉ ମୋ ଭାଇ ଏଇଠି ରହୁଛୁ। ଆମେ ଆସିଛୁ ଏବେ। ଏବେ ଜଷ୍ଟ ପୂଜା ଭୋଗ ସାମାନ କିଣା ସରିଲା। ଠାକୁରଙ୍କୁ ଦର୍ଶନ ଏବେ କରିବୁ। ଆପଣ ବି ଦେଖନ୍ତୁ ମେଣ୍ଟାକାନି। ଯିଏ ଯିଏ ଆସିବାର ଅଛି, ମାନସିକ କରନ୍ତୁ। ମା ଯାହା ମାଗୁଛନ୍ତି, ମା ତାଙ୍କ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆପଣ ବି ଆସି ବୁଲିବାଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ବହୁତ ଭଲ ଭଲ ଜାଗା ବି ଏଠି ଅଛି। ଏଇଠି ପାଖରେ ହୁମାଧୁମା ମନ୍ଦିର ଅଛି। ଆଉ ଆମର ବଲାଙ୍ଗୀରରେ ହରିଶଙ୍କର ଆଉ ନୃସିଂହନାଥ ବି ଏଇଠି ପାଖରେ ଅଛି। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆମେ ଏବେ ପୂଜା ସାମାନ ନନାଙ୍କୁ ଦେଇଦେଲୁ ଆଉ ମିସେସ୍ ଏବେ ଦେଇଦେଲେ ଆଉ ମୁଁ ଆଉ ମୋ ଭାଇ ଦୀପ ଧରି ଛିଡ଼ା ହେଇଛୁ। ଆଉ ଏଇଠି ଦେଖନ୍ତୁ ଠାକୁର, କିନ୍ତୁ ଫଟୋ ଆଲାଉ ନାହିଁ, କାରଣ ଆମେ ଏତେ ଦୂରରୁ ଆସିଛୁ। ମାଆଙ୍କର ଭିଡ଼ିଓଟା ଅନ୍ ଥିଲା। ଆଉ ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର ଚଢ଼େଇ ବି ଅଛନ୍ତି। ଆମେ ବହୁତ ଜୋର ଭୋକ ଲାଗିଲା, ଆମେ ଖାଇବା ପାଇଁ ଏଇଠି ଗୋଟେ ଢାବା ଥିଲା, ଆମେ ଏଇଠି ରହିଲୁ। କିନ୍ତୁ ବହୁତ ସୁନ୍ଦର ଚଢ଼େଇ ବି ଏଇଠି ଅଛନ୍ତି। ଆଉ ବଢ଼ିଆ ଏଇଠି ବାଟରେ ଜଙ୍ଗଲ ମଝିରେ ଢାବା, ଏଇଠି ଆମେ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟି ବି ଖାଇବା ଥିଲା। ମୋତେ ବହୁତ ଭୋକ କରୁଥିଲା, ମୁଁ ଆଗେ ଖାଇଦେଲି। ମୋ ମିସେସ୍ ଆଉ ମୋ ଭାଇ ସେ ଭିଡ଼ିଓ କରୁଛନ୍ତି, ମୋତେ ଅନେକ ହସୁଛନ୍ତି ମୋତେ, କିନ୍ତୁ ମୁଁ କଣ୍ଟ୍ରୋଲ୍ କରିପାରିଲିନି। କିନ୍ତୁ ମୁଁ ଆଗେ ଖାଇଦେଲି, ବହୁତ ଜୋର ଭୋକ ଲାଗୁଥିଲା। ଦେଖନ୍ତୁ ପାମ୍ପଡ଼ କେତେ ସୁନ୍ଦର ହେଇଛି ଆଉ ସବୁ ବି ଟେଷ୍ଟି। ଆଉ ହେଇ ମିସେସ୍ ଖାଇଲେ ଏବେ। ମିସେସ୍ ବି କହିଲେ ବହୁତ ସୁନ୍ଦର ହେଇଛି ଖାଇବା। ମୋତେ ଟିକେ ଦେଖନ୍ତୁ ଏଇଠି, ମୁଁ ଟିକେ ଅଧିକ ଭୋକ, ଅଧିକ ଖାଇଦିଏ ଟିକେ। ଆସନ୍ତୁ ଯିବା ଏବେ। Bye bye, Tata. ଆମେ ଯାଉଛୁ ଏବେ, ଖାଇବା ସରିବ, ଖାଇକିରି ଆମେ ଯିବୁ ରୁମ୍କୁ। Bye bye bye, hello hello.